ସାର୍ ଏ ଜୀବନରେ ଏ ପାର୍ଟିରେ କେବେ କରିନି, ପରିବାର ପ୍ରଶ୍ନ ନାହିଁ, କିନ୍ତୁ ମୋ ପୁଅ ଠିଆ ହେଇଛି ବୋଲି ଲୋକ ଜାଣିନା, 50-60 ବର୍ଷ ହେଲା ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ବେଗୁନିଆ ବଲଗଡ଼ ଜୟଦେବରେ ମୁଁ କାମ କରିଛି, ଯେତେ କଲେଜ ହାଇସ୍କୁଲ ଡାକ୍ତରଖାନା ରାସ୍ତା ପିଇବା ପାଣି ଇଲେକ୍ଟ୍ରି ଏ 7ଟା ନିର୍ବାଚନ ବେଳେ କରିଛି, ଲୋକ ଚିହ୍ନିଛନ୍ତି, ହଁ ଯାଉଛି କିଛି ନା, ମୁଁ ମୋର ପଚାରରେ ଅଛି ଯେଉଁ ଯେଉଁ କାର୍ଯ୍ୟକ୍ରମ ଯେଉଁଠି ମୋର ଲିଷ୍ଟ ହେଇଛି ଯାଉଛି, ଏଇ ଉପରଓଳି ଯିବି, 5 ଗାଁ ବୋଲି ଗୋଟେ ଗାଁ କଂଗ୍ରେସ ପାଇଁ, ଏ କଂଗ୍ରେସ ପାଇଁ ମୋତେ ଡେଲାଙ୍ଗ ପିପିଲି ଡାକିଦେଲେ ଯାଇଥିଲି, ସାକ୍ଷୀ ଉପାଲ ଡାକିଦେଲେ ଯାଇଥିଲି, ପୁରୀ ଡାକିଦେଲେ ଯାଇଛି କଂଗ୍ରେସ ପ୍ରଚାର କରିବା ପାଇଁ, କଂଗ୍ରେସ ପ୍ରଚାର କରିବା ପାଇଁ ମୁଁ ହାଇକମାଣ୍ଡକୁ କହିଛି, ଭୁବନେଶ୍ୱର ଲୋକସଭା ବିଶେଷତଃ ବେଗୁନିଆ ବଡ଼ଗଡ଼ ଖୋର୍ଦ୍ଧା ଜଟଣୀ ଉତ୍ତର ମଧ୍ୟମ ଏକାମ୍ର ବାଲିଅନ୍ତା ବାଲିପାଟନା ମୋତେ କହିବେନି କିଛି, ମୋ ପୁଅ ଠିଆ ହେଇଛି, ମୁଁ ପ୍ରଚାର କରିବିନି, ଯଦି ଲୋକେ ପଚାରି ଲୋକ କ'ଣ ଜାଣିନାହାନ୍ତି ମୋ ପୁଅ ମନକୁ ସାରେ ଗଲେଣି, ଯଦି କାଁ ବା କିଏ ପଚାରୁଛି ଆଜ୍ଞା ପୁଅ ନାଇଁ କରିବି, ହଁ ହଁ ମୁଁ ପ୍ରଚାରକୁ ଯିବିନି, କିଛି କରିବିନି, ଓଡ଼ିଶା ଯାକ ବୁଲିବି, କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀକୁ ପ୍ରଚାରକୁ ଯିବିନି, ମୋର ଯେଉଁ ଦୈନନ୍ଦିନ ନାଚ ଗୀତ ଖେଳ ମେଳନ, କାଲି ଯାଇଥିଲି କୁଦିଆରୀ ମେଳନ, ଯାଇଥିଲି ଖୋର୍ଦ୍ଧା ମେଳନ, ଏସବୁ ଯେମିତି ମୁଁ କଣ୍ଟିନ୍ୟୁ କରୁଛି କରିବି।